ନମସ୍କାର ବନ୍ଧୁଗଣ, ସ୍ୱାଗତ ଆପଣମାନଙ୍କୁ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଚଳଚ୍ଚିତ୍ର ଚେକ୍ ରିଭ୍ୟୁରେ। ଆଜି ଆମେ କଥା ହେବାକୁ ଯାଉଛୁ ସମ୍ବଲପୁରୀ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଏକ ବହୁ ଚର୍ଚ୍ଚିତ ଓ ସୁପରହିଟ୍ ଗୀତ ରାନୀଗୁରି ବିଷୟରେ। ଏହି ଗୀତଟି କାହିଁକି ଏତେ ଲୋକପ୍ରିୟ ହେଲା, ଗୀତ, ସଙ୍ଗୀତ, ଭିଡିଓରେ କ'ଣ ଅଛି ଖାସ୍, ସବୁକିଛି ଆଜିର ଏହି ଭିଡିଓରେ ଜାଣିବା। ବିଷୟ: ଗାୟକ ମଣ୍ଟୁ ଛୁରିଆ ଏବଂ ଅସୀମା ପଣ୍ଡା, ସଙ୍ଗୀତ ମଣ୍ଟୁ ଛୁରିଆ, ରିଲିଜ୍ 14 ଅକ୍ଟୋବର 2021, ପ୍ରଯୋଜନା ମୋର ମା ସମଲେଇ ପ୍ରଡକ୍ସନ୍। ଗୀତଟି ରିଲିଜ୍ ହେବା ପରେ ଅଳ୍ପ ସମୟ ମଧ୍ୟରେ ଲକ୍ଷ ଲକ୍ଷ ଦର୍ଶକ ଭଲ ପାଇବା ହାସଲ କରିଥିଲା। ପ୍ରଥମେ କଥା ହେବା ଗୀତର ମ୍ୟୁଜିକ୍ ବିଷୟରେ। ରାନୀଗୁରିର ଆଧୁନିକ ଡିଜେ ବିଟ୍ ସହ ସମ୍ବଲପୁରୀ ଲୋକ ସଙ୍ଗୀତ ସୁନ୍ଦର ମିଶ୍ରଣ ଦେଖିବାକୁ ମିଳେ। ଗୀତର ରିଦିମ୍ ଏବଂ ଏନର୍ଜେଟିକ୍ରେ ଶୁଣିଲେ ଆପେ ଆପେ ଡ୍ୟାନ୍ସ କରିବାକୁ ମନ ହୁଏ। ମଣ୍ଟୁ ଛୁରିଆ ଭଏସ୍ ଥିବା ଉତ୍ସାହ, ଅସୀମା ପଣ୍ଡାଙ୍କ ମିଠା ସ୍ୱର ଗୀତକୁ ଅଧିକ ଆକର୍ଷଣୀୟ କରିଛି। ଦୁଇ ଜଣଙ୍କ ଭୋକାଲ କେମିଷ୍ଟ୍ରି ଏହି ଗୀତର ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ। ଭିଡିଓଟି ବହୁତ କଲରଫୁଲ୍ ଓ ଆଖିକୁ ଆକର୍ଷଣ କରୁଥିବା ଭଳି ତିଆରି କରାଯାଇଛି। ସମ୍ବଲପୁରୀ ପୋଷାକ, ଗ୍ରାମୀଣ ପରିବେଶ ଓ ଡାନ୍ସ ଷ୍ଟେପ୍ ଗୀତକୁ ଆଉ ଅଧିକ ଜୀବନ୍ତ କରିଛି। କ୍ୟାମେରା ଆଙ୍ଗଲ ଓ ଏଡିଟିଂ ମଧ୍ୟ ଭଲ ଥିବାରୁ ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଇଚ୍ଛା ହୁଏ। ବିଶେଷ କରି ଯୁବପିଢ଼ି ଏହାର ଡ୍ୟାନ୍ସ ମୁଭ୍କୁ ବହୁତ ପସନ୍ଦ କରିଥିଲେ। ରିଲିଜ୍ ପରେ ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ରିଲ୍ସ, ଫେସବୁକ୍ ରାନୀଗୁରି ଭୟଙ୍କର ଭାବରେ ଭାଇରାଲ ହୋଇଥିଲା। ଅନେକ ଲୋକ ଏହି ଗୀତକୁ ରିଲ୍ସ ଓ ଡ୍ୟାନ୍ସ ଭିଡିଓରେ ବନାଇଥିଲେ। ଆଜି ମୋର ଷ୍ଟେଜ୍ ପ୍ରୋଗ୍ରାମ, ମେଳା ଓ ଡିଜେ ପାର୍ଟିରେ ଏହି ଗୀତ ଶୁଣିବାକୁ ମିଳେ। ଆମ ଚଳଚ୍ଚିତ୍ର ଚେକ୍ ରିଭ୍ୟୁ ପକ୍ଷରୁ ଏହି ଗୀତକୁ ମିଳୁଛି 5.4 into 5 star. ଯଦି ଆପଣ ସମ୍ବଲପୁରୀ ମ୍ୟୁଜିକ୍ ପ୍ରେମୀ, ତେବେ ଏହି ଗୀତକୁ ନିଶ୍ଚୟ ଥରେ ଶୁଣନ୍ତୁ। ତାହେଲେ ବନ୍ଧୁଗଣ, ଆପଣମାନଙ୍କୁ ରାନୀଗୁରି ଗୀତଟି କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।